ଶ୍ରୀମନ୍ଦିରରେ ଡ୍ରେସ୍ କଟକଣା। ପୋଷାକରେ ରହିବ ଶାଳୀନତା। ଚିରା ଫଟା ଜିନ୍ସ ପିନ୍ଧି ଯାଇପାରିବେ ନାହିଁ ମନ୍ଦିର। ନୂଆ ବର୍ଷରୁ ପୋଷାକ କଟକଣାକୁ କରାଯିବ କଡ଼ାକଡ଼ି। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ, ଏ ନେଇ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ ଶାଳୀନତା ରଖିବାକୁ ପଡ଼ିବ। ଶ୍ରୀମନ୍ଦିରକୁ ଆସୁଥିବା ଓଡ଼ିଶା ଓ ଓଡ଼ିଶା ବାହାର ଅନେକ ଲୋକ ପୋଷାକ ପିନ୍ଧିବାରେ ଶାଳୀନତା ରକ୍ଷା କରୁନାହାନ୍ତି, ଛୋଟ ବସ୍ତ୍ର ପିନ୍ଧି ଆସୁଛନ୍ତି। ଫ୍ୟାସନ ନାଁରେ ଛିଣ୍ଡା ଓ କଟା ଜିନ୍ସ ସାଙ୍ଗକୁ ଛୋଟ ସାର୍ଟ ଓ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଯାହା ଉପରେ କଟକଣା ଲଗାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶାଳୀନତା ଭାବେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯିବେ। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଶ୍ରୀମନ୍ଦିର ଆସନ୍ତି ଠାକୁରଙ୍କ ପୂଜା କରିବା ପାଇଁ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇ ଆସନ୍ତି। ଏହା ସମୁଦ୍ରକୂଳ କିମ୍ବା ପାର୍କ ନୁହେଁ ଯେ ଆପଣ ମନ ଇଚ୍ଛା ଡ୍ରେସ୍ ପିନ୍ଧି ଆସିବେ। ଭକ୍ତଙ୍କୁ ଏନେଇ ଆଜିଠାରୁ ସଚେତନ କରାଯିବ, ଆଉ ତିନି ମାସ ସଚେତନ କଲା ପରେ ଆସନ୍ତା ଜାନୁଆରୀ ପହିଲାରୁ ଏହି ନିର୍ଦ୍ଦେଶ କଡ଼ାକଡ଼ି ହେବ। ସିଂହଦ୍ୱାର ଓ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେଟିପି ଓ ପ୍ରତିହାରୀ ସେବକ ଏନେଇ ଚେକିଂ କରିବେ। ଏହାପରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ। ବିଚ୍କୁ ଯେଭଳି ଡ୍ରେସ୍ ପିନ୍ଧି ଯାଉଛନ୍ତି ସେଭଳି ଡ୍ରେସ୍ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଶ୍ରୀମନ୍ଦିରରେ ଆଉ ଚଳିବନି ଅଶାଳୀନ ପୋଷାକ। କଟା ଫଟା ହାଫ୍ ପ୍ୟାଣ୍ଟ ଓ ଅଶାଳୀନ ପୋଷାକ ପିନ୍ଧି ଆସିଲେ ଶ୍ରୀମନ୍ଦିରରେ ପ୍ରବେଶ ମନା। ମନ୍ଦିରକୁ ଆସିଲା ବେଳେ ଶାଳୀନତା ସମ୍ପନ୍ନ ପୋଷାକ ପିନ୍ଧିବାକୁ ପଡ଼ିବ। ଏହା ମନ୍ଦିରର ପରିବେଶ ନଷ୍ଟ କରିବା ସାଙ୍ଗକୁ ଧାର୍ମିକ ଭାବନାକୁ କୁଠାରଘାତ କରୁଛି। ବାର ବର୍ଷରୁ କମ୍ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ। ପାଶ୍ଚାତ୍ୟ ଓ ଅଶାଳୀନ ପୋଷାକକୁ ଏଠାରେ ଆଉ ସ୍ଥାନ ମିଳିବନି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।